ଆଉବେଳେ ଗଞ୍ଜାମ ପାତ୍ରପୁରରେ ଅବକାରୀ କର୍ମଚାରୀଙ୍କ ଆକ୍ରମଣ ଖୁଣ୍ଟରେ ବାନ୍ଧି ପିଟିଲେ ତିନି ଘଣ୍ଟା ଅଟକ ରଖିଲେ ଏଗାର କର୍ମଚାରୀ ଆହତ ଉଦ୍ଧାର କଲା ପୋଲିସ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ଘର ଉପରେ ଆକ୍ରମଣ ରାୟଗଡ଼ା ରାଣୀଗୁଡ଼ା ଛକ ପାଲଟିଲାରଣ କ୍ଷେତ୍ର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଦଶରୁ ଅଧିକ ଆହତ ବିଜେପି କର୍ମୀଙ୍କ ସମ୍ପୃକ୍ତି ଅଭିଯୋଗ ଶ୍ରୀମନ୍ଦିରରେ ଅମୁଣିଆ ମହାପ୍ରସାଦ ବିକ୍ରି ଘଟଣାରେ କାର୍ଯ୍ୟାନୁଷ୍ଠାନ ସୁଆର ସେବାୟତ ଗଦାଧର ଦୀକ୍ଷିତ ନିଲମ୍ବିତ ଦୋଷ ଘରକୁ ଯିବା ଉପରେ ଲାଗିଲା କଟକଣା କୋରାପୁଟ ଧାନମଣ୍ଡିରେ ଅଚଳାବସ୍ଥା ଚବିଶ ଖିଲାପିଙ୍କୁ ମଣ୍ଡି ବ୍ୟାନ୍ ବିରୋଧରେ ମେଳି ବାନ୍ଧିଲେ ମିଲର ମଣ୍ଡିରୁ ଧାନ ଉଠାଣ ବନ୍ଦ ଚାଷୀ ହନ୍ତସନ୍ତ ପେକ୍ସ ଦ୍ୱାରା ଧାନ କିଣିବାକୁ ଦାବି ପ୍ରୋତ୍ସାହନ ନାହିଁ ଉଚିତ ଦାମ ବି ମିଳୁନି ଅମଳ ସମୟରେ ଅଭାବୀ ବିକ୍ରିର ଶିକାର କନ୍ଧମାଳର ହଳଦୀ ଚାଷୀ ସାହୁକାର ମୂଳ ସହ ଶୁଭ ଖସି ନେବା ପରେ ହାତ ଖାଲି ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ପୁରିଲା 51 ବର୍ଷ ମହାସମାରୋହରେ ପାଳିତ ହେଲା 28ତମ ସମାବର୍ତ୍ତନ ଉତ୍ସବ ଚପରଙ୍କୁ ଗୋଲ୍ଡ ମେଡାଲ ଦେଲେ କୁଳାଧିପତି 51 ଜଣଙ୍କୁ ପିଏସ୍ଟି 3 ଜଣଙ୍କୁ ଦେଲେ